ନମସ୍କାର, ମୁଁ ଦେବଲକ୍ଷ୍ମୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଦେବଲକ୍ଷ୍ମୀକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବହୁତ ଟେଷ୍ଟି, ଖଟା, ମିଠା, ରାଗୁଆ, ଲୁଣିଆ ସବୁ ସେମିତିଆ ଗୋଟେ ଆଳୁ ବାଇଗଣ ବଢ଼ି ବେସର ବନେଇବି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ତାହେଲେ ଟିକେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି। ବଢ଼ି ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି ଆଉ ଏଇଠି ଆମ୍ବ ସଢ଼ା ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବେସର ବଟା ନେଇଛି। ସେଥିପାଇଁ ପିଆଜ, ରସୁଣ, ଅଦା, ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦାର ଗୋଟେ ପେଷ୍ଟ ରଖିଛି, ଖାଡ଼ା ଖାଡ଼ା କରିକି ପେଷ୍ଟ କରିଛି। ଆଉ ଏବେ ଚାଲନ୍ତୁ ତାହେଲେ, କଡ଼େଇରେ ତେଲ ଗରମ କରିକି ସବୁ ମାନେ ଗୋଟେ ଗୋଟେ ବଢ଼ିକୁ ଦେଇକି ଭଲସେ ଭାଜି ନେବା। ଆପଣମାନେ ତ ବହୁତ ପ୍ରକାର ଆଳୁ ବାଇଗଣ ବଢ଼ି ବେସର ବନେଇଥିବେ, ଏଇଟା ଟିକେ ଡିଫରେଣ୍ଟ ୱେରେ ବନେଇବା। ଡିଫରେଣ୍ଟ କ'ଣ ନା, ଆପଣମାନେ ତ ଆମ୍ବୁଲ ଦେଇକି ବନେଇଥିବେ, ନହେଲେ ତ ଟମାଟୋ ଦେଇକି ବନେଇଥିବେ, କୌଣସି ବି ଖଟା ଜିନିଷ ପକେଇକି ବନେଇଥିବେ, କିନ୍ତୁ କେବେ ବି ଆମ୍ବ ସଢ଼ା ଦେଇକି ବନେଇ ନଥିବେ। ଆମ୍ବ ସଢ଼ା ଥରେ ଦେଇକି ବନାନ୍ତୁ, ଦେଖିବେ ଆଳୁ ବାଇଗଣ ବଢ଼ି ବେସରଟା ଦେଖିବେ ବହୁତ ଟେଷ୍ଟି ଲାଗିବ, ରାଗୁଆ ଲାଗିବ, ମିଠା, ଖଟା ସବୁ କିଛି ପାଇପାରିବେ। ଆଉ ଏବେ ଆମେ ବଢ଼ି ଗୁଡ଼ାକୁ ଓଲଟ ପାଲଟ କରିକି ଦୁଇ ସାଇଡ଼ରୁ ଭଲକି ଭାଜି ନେବା, ଲାଲ ଲାଲ କରିକି ଭାଜି ନେବା। ତାପରେ ଆମେ ଏସବୁକୁ କାଢ଼ିଦେବା। ଏସବୁକୁ କାଢ଼ି ଦେଇକି ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ଆଳୁକୁ ପ୍ରଥମେ ଭାଜି ନେବା। ଆଳୁଟା ସିଝିବା ପାଇଁ ଲେଟ୍ ଲାଗେ ନା, ସେଥିପାଇଁ ଆଳୁକୁ ଦେଇଦେବା। ଆଳୁକୁ ମିକ୍ସ କରିକି ଘୋଡ଼େଇ ଦେବା 4ରୁ 5 ମିନିଟ୍। ସେଥି ଭିତରେ ଆମର 60ରୁ 70% ଆଳୁ ଗୁଡ଼ା କୁକ୍ ହେଇଯିବ। ଦେଖନ୍ତୁ, ଏଇଠି 4ରୁ 5 ମିନିଟ୍ ପରେ ଆଳୁ ଗୁଡ଼ା କେମିତି ଲାଲ ଲାଲ କରିକି ଭାଜି ହେଇଛି। ଏମିତି ହିଁ ଭାଜି ହେବା ଦରକାର। ତାପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ବାଇଗଣ, ଏବେ ଆମେ ସେଥିରେ ବାଇଗଣକୁ ଆଡ଼୍ କରିଦେବା। ବାଇଗଣକୁ ଆଡ଼୍ କରିକି ବାଇଗଣକୁ ବି ଭଲସେ ମିକ୍ସ କରିନେବା ଆଉ ତାକୁ ବି ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ହେଲା ପରେ ଘୋଡ଼ଣୀ କାଢ଼ିଦେବା। ଏଇଠି ଦେଖନ୍ତୁ, ବାଇଗଣ ଗୁଡ଼ା ଗୋଟେ ପଟ ସାଇଡ଼ରୁ ଭାଜି ହେଇଛି। ଆଉ ଥରେ ପଲଟେଇ ଦେବା। ଦୁଇ ପଟ ସାଇଡ଼ରୁ ଯେମିତି ଟିକେ ଲାଲ ଲାଲ କରିକି ଭାଜି ହେଇଯିବ। ଲାଲ ଲାଲ କରିକି ଭାଜି ହେଲେ ତ ତରକାରୀଟା ଭଲ ଲାଗିବ ନା, ସେଥିପାଇଁ ଟିକେ ବଢ଼ିଆ ସେ ଭାଜିବା। ଏବେ ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ସେଥିରେ ମୁଁ ଆଉ ଟିକେ ହଳଦୀ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଦେଇଦେଇଛି। ଏବେ ସେସବୁକୁ ଭଲକି ମିକ୍ସ କରିନେବା। ଭଲକି ମିକ୍ସ କରିକି ସେଗୁଡ଼ାକୁ ଭାଜି ହେବା ପାଇଁ ଛାଡ଼ିଦେବା। ମସଲାରୁ ଯେପର୍ଯ୍ୟନ୍ତ କଞ୍ଚା ଗନ୍ଧ ନ ଯାଇଛି, ସେ ପର୍ଯ୍ୟନ୍ତ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଦେଇଦେବା। ଲୁଣଟା ଦେଲେ କ'ଣ ହେବ କହିଲେ, ମସଲାଟା ଭଲସେ ଭାଜି ହେବ। ଆଉ ମିକ୍ସ କରିକି ଏବେ ତାକୁ ଆମେ ଛାଡ଼ିଦେବା କିଛି ସମୟ। ଟିକେ ମସଲାଟା ଭାଜିବା, ବେଶୀ ବି ଭାଜିବାନି। ସୋରିଷ ମସଲା ପିତା ଲାଗିପାରେ, ସେଥିପାଇଁ ଅଧିକ ଭାଜିବାନି। ତାପରେ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଆମକୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିଦେବା। ଯଦି ଆପଣଙ୍କୁ ଅଧିକା ଝୋଳ ଦରକାର ତ ଆପଣ ଅଧିକା ପାଣି ଦେବେ। ଯଦି ଆପଣଙ୍କୁ ଜୁକଜୁକିଆ ଦରକାର, ତାହେଲେ କମ୍ ପାଣି ଦେବେ। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇ ଦେଇଛି। ଏବେ ସେଥିରେ ମୁଁ ଯେଉଁ ଆମ୍ବ ସଢ଼ା ରଖିଥିଲି ନା, ଆମ୍ବ ସଢ଼ାକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଏବେ ସେ ଯେଉଁ ଆମ୍ବ ସଢ଼ା ଗୁଡ଼ାକୁ ଏଥିରେ ପକାଇଦେବି। ଆଉ ଯେଉଁ ବଢ଼ି ଗୁଡ଼ାକୁ ଆମେ ଭାଜିକି ରଖିଥିଲେ, ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ଏଇଠି ମୋର ପାଣି ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ପାଣି ଦେଇଦେଲି। ତ ଦେଖିକି ପାଣି ଦେବେ। ଏବେ ସେଥିରେ ଦେଖନ୍ତୁ, ବଢ଼ି ଗୁଡ଼ା ଆଡ଼୍ କରିଦେଲି। ଏବେ ତାକୁ ସବୁକୁ ମିକ୍ସ କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମର ତ ପୂର୍ବରୁ ଆଳୁ ବାଇଗଣ ସବୁ କୁକ୍ ହେଇକି ଅଛି, ଅଳ୍ପ ସମୟରେ ହିଁ ରେଡ଼ି ହେଇଯିବ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଛାଡ଼ିବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ 3 ମିନିଟ୍ ପରେ ଦେଖିବେ, ଝୋଳଟା ପୁରା ଜୁକଜୁକିଆ ହେଇଯାଇଥିବ। ସେଥିରେ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା, ବାସ୍। ଆପଣଙ୍କୁ ଯଦି ଅଧିକା ଝୋଳ ଦରକାର, ତାହେଲେ ଆପଣ ଅଧିକା ପାଣି ଦେଇଥିବେ, ମାନେ ଟିକେ କମିଗଲେ ବନ୍ଦ କରିଦେବେ। ମୋତେ ଜୁକଜୁକିଆ ଦରକାର, ସେଥିପାଇଁ ମୁଁ ଏତିକିରେ ବନ୍ଦ କରିଦେବି। ବାସ୍, ଏବେ ରେଡ଼ି ହେଇଗଲା ଆମର ଖଟା, ମିଠା, ରାଗ, ଲୁଣି ସବୁ ପ୍ରକାର ଏଥିରେ ଟେଷ୍ଟ ପାଇବେ ଆଳୁ ବାଇଗଣ ବଢ଼ି ବେସର। ଚାଲନ୍ତୁ ତାହେଲେ, ମୁଁ ତ ଚାଲିଲି ଏନ୍ଜୟ କରିବା ପାଇଁ। ରୁଟି ସହିତ, ପରଟା ସହିତ, ଭାତ ସହିତ, ଯାହା ସହିତ ବି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆପଣଙ୍କୁ ଜ୍ୱର ହେଇଛି, ଖାଇବା ପାଇଁ କିଛି ବି ଇଚ୍ଛା ହେଉନି, କୌଣସି ତରକାରୀ ଭଲ ଲାଗୁନି କି କୌଣସି ଦିନରେ ଯଦି ତରକାରୀ କିଛି ବି ଭଲ ଲାଗୁନି, ଏଇଟା ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ। ଖାସ୍ କରିକି ଜରୁଆ ପାଟିରେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖିବେ ଥାଳିରୁ ଭାତ କେମିତି ସଫା ହେଇଯିବ, ଜାଣି ବି ପାରିବେନି। ଗୋଟେ ଥାଳି ଜାଗାରେ 2 ଥାଳି ଭାତ ଖାଇଦେବେ।